ବାଇ ମହାନ୍ତି ଆଖିରେ ଏଥରର ପ୍ରସଙ୍ଗ ଗାଲୁଆଙ୍କ ଚାଷବାସ। ଆଖି ପହଁରେଇ ଆଣିଲେ ବିବିଧ ମଣିଷ ମେଳରୁ ଚିରକାଳ ସଫଳତା ଓ ବିରଳ ପ୍ରାପ୍ତିର ସନ୍ଧାନ କରୁଥିବା ଚତୁର ପ୍ରାଣୀଙ୍କୁ ଠାବ କରିବା ସହଜ ହେଇଉଠେ। ଅତି ସନ୍ତର୍ପଣରେ, ଗୋପନରେ, ଯୋଜନାବଦ୍ଧ ଭାବରେ ସେମାନେ ରୂପ ନିଅନ୍ତି ନିଜର କଳ୍ପନାମାନଙ୍କୁ। ପ୍ରାପ୍ତି ଅପ୍ରାପ୍ତି, ସନ୍ତୋଷ ଅସନ୍ତୋଷରେ ପ୍ରତିକ୍ରିୟାଶୀଳ ନ ହୋଇ ଲାଗି ରହନ୍ତି ଶେଷ ବିନ୍ଦୁଟିକୁ ସ୍ପର୍ଶ କରିବା ପର୍ଯ୍ୟନ୍ତ। ତୀବ୍ର ମାନସିକ ଓ ଶାରୀରିକ ଅବସାଦ ଅଥବା ଆକ୍ରମଣ ସେମାନଙ୍କୁ ସେମାନଙ୍କ ମନସ୍ଥିତି ଉପରେ କୌଣସି ରୂପେ ପ୍ରଭାବ ପକାଇପାରେ ନାହିଁ। ଏ ଜାତୀୟ ବ୍ୟକ୍ତି ଉପରକୁ ସାମାନ୍ୟ କିଛି ନ ହୋଇଥିବା ଦର୍ଶାଇ ନୂଆ ନୂଆ ଯୋଜନାକୁ ଖୋଳତାଡ଼ କରୁଥିବାରୁ ସଭିଏଁ ଜାଣନ୍ତି ଏମାନଙ୍କୁ ଗାଲୁଆ ରୂପେ। ଏମାନଙ୍କ ରୂପ, ଭେକ, ଚାଲିଚଳନ, ଅଙ୍ଗଭଙ୍ଗୀରେ ଥାଏ ଚଞ୍ଚକତା। ଭାଷା, ଶବ୍ଦ, କଥା କଥନୀରେ ପୂରି ରହିଥାଏ ନମ୍ରତା, ସବ୍ଜାନତାର ମିଶ୍ରିତ ଅହଙ୍କାର। ବ୍ୟକ୍ତି ଆବଶ୍ୟକତା ପରିସ୍ଥିତି ଅନୁସାରେ ସମୟ ଉପଯୋଗ କରନ୍ତି ବୋଲି ଅନେକ ଏମାନଙ୍କୁ ସଫଳ କୃତବିଦ୍ୟ ରୂପେ ବିଚାର କରିଥାନ୍ତି। ମାତ୍ର ଯଥାର୍ଥରେ ତାହା ସତ୍ୟ ନୁହେଁ। ଏମାନଙ୍କୁ ଖୋଳତାଡ଼ କରି ଦେଖିଲେ ଜାଣିହେବ ସେମାନଙ୍କ ଦୟନୀୟତା, ଅସହାୟତା, ଅନ୍ତର୍ଦାହ ଓ ଯନ୍ତ୍ରଣାସିକ୍ତ ଜୀବନର ପ୍ରଣାଳୀ। ବୃତ୍ତିଗତ ଜୀବନରେ ସଫଳତା ହାସଲ କରିବା ପାଇଁ ଗାଲୁଆମିର ପ୍ରୟୋଗ ଯେତେ ହୋଇଥାଏ, ତାଠୁ ଅଧିକ ବ୍ୟବହୃତ ହୁଏ କୌଣସି ତ୍ରୁଟିକୁ ଲୁଚାଇବା ବା ଆସନ୍ନ ବିପଦରୁ ମୁକ୍ତ ହୋଇ ଏକ ଶୁଦ୍ଧ ନିର୍ଭେଜାଲ ଚରିତ୍ର ଉପସ୍ଥାପନ ନିମନ୍ତେ। ନିଜକୁ ସତ୍ୟନିଷ୍ଠ, ଆସକ୍ତିବିହୀନ, ପରୋପକାରୀ, ଚିନ୍ତାଶୀଳ, ଜ୍ଞାନୀ, ବିବେକବନ୍ତ ସେବାକାରୀର ଭ୍ରମ ସୃଷ୍ଟି କରି ଚାରିପାଖରୁ ସମବେଦନା, ପ୍ରଶଂସା ଓ ସହାନୁଭୂତି ସାଉଁଟିବା ସହ ପୁରସ୍କାର ପ୍ରାପ୍ତି ଲକ୍ଷ୍ୟରେ ଗାଲୁଆଙ୍କ କର୍ମଭୂମି, ଚଲାପଥ ଓ ଚାଷବାସ ହୋଇଉଠେ ବେଶ୍ ବିସ୍ତୃତ। ପ୍ରାଧାନ୍ୟ ବିସ୍ତାର କରିବା, ନିଜ ବିଚାରକୁ କାୟମ ରଖିବା ନିମନ୍ତେ କୌଣସି ସ୍ତରକୁ ସେମାନେ ଅନାୟାସରେ ଓହ୍ଲେଇ ଯାଆନ୍ତି। ପ୍ରକାଶ୍ୟରେ ଧନ ସମ୍ପତ୍ତି ଠୁଳ କରିବା ପାଇଁ ସେମାନଙ୍କୁ ବିକଳ ହେବାର ଦେଖାଯାଏ ନାହିଁ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ସହଜରେ ବିଜୟ ମୁକୁଟ ପିନ୍ଧିବାକୁ ସେମାନେ ଦିଅନ୍ତି ନାହିଁ। ହାସଲ କରିବାର କଳା କୌଶଳ ଜଣାଥିବାରୁ ସହଜ ହୋଇପଡ଼େ ଜୟଯୁକ୍ତ ହେବା ସେମାନଙ୍କ ପାଇଁ। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଗାଲୁଆ ପରିଦୃଷ୍ଟ ହୁଅନ୍ତି। ଡାକ୍ତର, ଇଞ୍ଜିନିୟର, ସାଧୁ, ସନ୍ଥ, ବୈଜ୍ଞାନିକ, ଶିକ୍ଷକ, ଲେଖକ, ଅଧିକାରୀ, କର୍ମଚାରୀ, କୃଷକ ସଭିଙ୍କ ମଧ୍ୟରେ ଅବସ୍ଥାନ କରନ୍ତି ଗାଲୁଆ। ସଂଖ୍ୟା ଦୃଷ୍ଟିରୁ ରାଜନେତା, ବ୍ୟବସାୟୀ ଓ ଠିକାଦାର ଶ୍ରେଣୀରେ ଏତେ ପରିମାଣରେ ଅଛନ୍ତି ଯେ ଅନେକ ଏମାନଙ୍କୁ ଏମାନଙ୍କର ଚରିତ୍ର ଗୁଣର ଏକ ଅନିବାର୍ଯ୍ୟ ଆବଶ୍ୟକତା ବୋଲି ମନେ କରିଥାନ୍ତି। ସତେ ଯେପରି ଗାଲୁଆମି ବିନା ସେମାନଙ୍କ ଜୀବନ ଠପ୍ ହେଇଯିବ ଏବଂ ସମାଜର ବୃହତ୍ତର ଅଂଶଟିଏ କ୍ଷତିଗ୍ରସ୍ତ ହେଇଯିବ। ତେଣୁ ସେମାନଙ୍କ ପରିବ୍ୟାପ୍ତ କ୍ଷେତ୍ର ଓ ବାରବାଟୀ ଚାଷବାସ ଅନୁକୂଳ ରଖିବା ନିମନ୍ତେ ଜଳବାୟୁ ଉତ୍ତାପ ସୁଦ୍ଧା ଠିକ୍ଠାକ୍ ରଖିବାକୁ ସର୍ବଦା ଯତ୍ନଶୀଳ ହୋଇଥାନ୍ତି ଉପରୋକ୍ତ ଶ୍ରେଣୀ। ଜମିର ଉର୍ବରତା ସହିତ ପୋକ ଜୋକ ନାମକ ଶତ୍ରୁମାନଙ୍କ ଠାରୁ ନିଜକୁ ଦୂରରେ ରଖିବା ଦ୍ୱାରା ସୁଗମ ହୋଇଉଠେ କାର୍ଯ୍ୟ ସାଧନ ଓ ଫଳପ୍ରାପ୍ତି। ବ୍ୟକ୍ତିତ୍ୱ, ସଦାଚାର, ଗାମ୍ଭୀର୍ଯ୍ୟ ବୋଲି କିଛି ହିଁ ନଥାଏ ଗାଲୁଆଙ୍କ ଅଭିଧାନରେ। ଅତ୍ୟନ୍ତ ସରଳ, ନିଷ୍ପାପ, ପରୋପକାରୀ, ତ୍ୟାଗୀ ରୂପେ ଅନ୍ୟ ସାମ୍ନାରେ ଯେତେ ପ୍ରଦର୍ଶିତ କରିବାକୁ ଉଦ୍ୟମ କଲେ ସୁଦ୍ଧା ଅବଲୀଳା କ୍ରମେ ବାଦ୍ ଯାଇପାରନ୍ତି ନାହିଁ ସେମାନେ ଅନ୍ୟମାନଙ୍କ ଆଖିରୁ। ସଂସାର ହାତ ମୁଠାରେ ରଖି ଅନୁଭବର ଗନ୍ତାଘର ରୂପେ ପ୍ରକାଶ କରିଥାନ୍ତି ସେମାନେ ନିଜକୁ। କେହି ତାଙ୍କୁ ମନରେ, ହୃଦୟରେ ବା ଶରୀରରେ ଆଘାତ ଦେଲେ ତାହାକୁ ଅତି ସାଧାରଣ ବୋଲି ତତ୍କାଳ ଗ୍ରହଣ କରିନେଇଥାନ୍ତି ସତ, ମାତ୍ର ଭିତରେ ଭିତରେ ପ୍ରତିଶୋଧ ପରାୟଣ ହୋଇଉଠନ୍ତି ଏବଂ ସୁଯୋଗ ଖୋଜୁଥାନ୍ତି ତାର ହିସାବ ନିକାଶ ନିମନ୍ତେ ନିଜସ୍ୱ ଶୈଳୀ। କପଡ଼ା ବଦଳାଇଲା ପରି ବାରମ୍ବାର ନିଜର ମତ ପରିବର୍ତ୍ତନରେ ସକ୍ଷମ ଗାଲୁଆମାନେ ସୁଖୀ, ସମ୍ପନ୍ନ ଓ ଆନନ୍ଦମୟ ସଂସାରରେ ବିଚରଣ କରୁଛନ୍ତି ବୋଲି ବାହାରକୁ ଯେତେ ଦେଖେଇଲେ ସୁଦ୍ଧା ଅସରନ୍ତି ଦୁଃଖ, ଅସହାୟତା ଓ ଶୂନ୍ୟତା ସେମାନଙ୍କ ଜୀବନର ଏକ ନିର୍ଦ୍ଧାରିତ ସତ୍ୟ। ସେମାନେ ମନେ କରନ୍ତି ଦୈତ୍ୟ ଅଭିନୟ ଦ୍ୱାରା କେହି ପ୍ରତ୍ୟକ୍ଷ କରିପାରୁନାହାନ୍ତି ସେମାନଙ୍କର ଅସଲ କଥା। କୌଣସି ବିଜ୍ଞ ଆଖିରେ ତାହା ଧରା ପଡ଼ୁନାହିଁ। ପ୍ରତିକ୍ରିୟା ଜାଣିବା ଅଥବା ଶୁଣିବାର ଅବକାଶ ମିଳେ ନାହିଁ। ଭାଷା, ଶବ୍ଦ ଓ ଅଙ୍ଗୀକାରର ଇନ୍ଦ୍ରଜାଲରେ ବାନ୍ଧିବା ଓ ମିଥ୍ୟାମାନଙ୍କୁ ନିରୋଳା ସତ୍ୟ ରୂପେ ଉପସ୍ଥାପିତ କରି ସାମୟିକ ସଫଳତା ହାସଲ କରୁଥିବା ଗାଲୁଆଙ୍କୁ ସମୟ ଚକ୍ର ସରଳ ରାସ୍ତାରେ ଯିବାକୁ ଦେଇନାହିଁ, ଖୁବ୍ ହନ୍ତସନ୍ତ କରିଛି। ଗୋଟାଏ ଗାଲରେ କେହି ଶକ୍ତ ଥାପୁଡ଼ାଟେ ମାରିବା ପରେ କହନ୍ତି, ଦେଲୁ ଦେଖିବା ଆଉ ଗୋଟିଏ ଗାଲରେ। ପୁନଶ୍ଚ ଅନୁରୂପ ଥାପୁଡ଼ଟି ପାଇବା ପରେ ମଧ୍ୟ ସେମାନେ ପଡ଼ିଆ ଛାଡ଼ି ପାରନ୍ତି ନାହିଁ। ଅଥବା ସଠିକ୍ ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ, ବରଂ ହସି ହସି କହନ୍ତି, ସେ ମୁହୂର୍ତ୍ତକୁ ହାଲୁକା କରିବା ପାଇଁ, ମହାର୍ଘ୍ୟ ସୁଯୋଗକୁ ସୁଧ ମୂଳ ହାସଲ କରିବା ପାଇଁ ସାଧାରଣରେ ସେମାନଙ୍କୁ ମନେ କରିଯାଏ ଏହା ଗାଲୁଆର ଲକ୍ଷଣ ବା ଚରିତ୍ରର ଏକ ବିଶେଷ ଦିଗ। ମାତ୍ର ଏହା ଅସତ୍ୟ। ନିଜର ନମ୍ରତା, ସହନଶୀଳତା ପଶ୍ଚାତରେ ଲୁଚି ରହିଥିବା ଗୋପନ ଅଭିସନ୍ଧି ଏହା। ସୌଜନ୍ୟ ଓ ଶାଳୀନତା ପ୍ରଦର୍ଶନ ଅଭିନୟର ଏକ ଅଂଶ ଏବଂ ଏହାକୁ ଅତି ସତର୍କତାର ସହ ପ୍ରଦର୍ଶନ କରନ୍ତି ଗାଲୁଆ ବାପୁଡ଼ା। ଆମ ଚାରିପାଖର ବ୍ୟବସ୍ଥାର ଗଣ୍ଡି ଭିତରେ ଆତଯାତ ହେଉଥିବା ଗାଲୁଆ ରୂପକ ଚରିତ୍ରଙ୍କ କର୍ମକାଣ୍ଡ ଯୋଗୁଁ ବ୍ୟକ୍ତିବିଶେଷଙ୍କ ସହିତ ଅନେକ ଅନୁଷ୍ଠାନ ଖୁବ୍ କ୍ଷତି ସହ୍ୟ କରନ୍ତି। ଗାଲୁଆଙ୍କୁ ଆପଣାର କରି ବିଶ୍ୱାସ କରିବା ଅଥବା ଅନୁଷ୍ଠାନଟିଏ ଗାଲୁଆଙ୍କୁ ନେଇ ପରିଚାଳିତ ହେବା ଦ୍ୱାରା ଯେଉଁ ବିପଦର ସାମ୍ନା କରନ୍ତି, ଯାହା ହରେଇ ବସନ୍ତି, ତାହା କୌଣସି କାଳେ ଭରଣା କରିବା ସମ୍ଭବ ହୁଏ ନା। ତେଣୁ ବାଇ ମହାନ୍ତି କହନ୍ତି, ହେ ପ୍ରିୟ ଗାଲୁଆ ବାପୁଡ଼ା, ବିଧାତା ତୁମକୁ ଯେମିତି ଗଢ଼ିଛି ଅଥବା ଇଚ୍ଛାକୃତ ଭାବେ ଯେଉଁ ଚିତ୍ର ଚରିତ୍ରର ତୁମେ ପ୍ରଦର୍ଶନ କରୁଛ, ତାହା ଆମକୁ ଜଣା ନାହିଁ ସତ, ମାତ୍ର ନିଜର ସାମାନ୍ୟ ସ୍ୱାର୍ଥ ସିଦ୍ଧି ପାଇଁ ଯେଉଁ କଳା କୌଶଳକୁ ଆଧାର କରି ଆମ ଭିତରେ ଆତଯାତ ହେଉଛ, ତଥାକଥିତ ସଫଳତାର ଶୀର୍ଷ ଛୁଇଁଛ ବୋଲି ଡିଣ୍ଡିମ ପିଟୁଛ, ତାହା କ'ଣ ତୁମକୁ ତୁମ ପ୍ରାଣକୁ ସ୍ୱର୍ଗୀୟ ଆନନ୍ଦରେ ଭରି ଦେଉଛି? ଥରୁଟିଏ ଫେରି ଚାହିଁ ଦେଖ, ତୁମ ଗାଲୁ ଆମେ କାହାକୁ କେତେ କିପରି କନ୍ଦଉଛି ଅହରହ, ତୁମ ଆପଣାର ମଣିଷମାନଙ୍କୁ, ସଳଖ ସୁନ୍ଦର ଅନୁଷ୍ଠାନଟିଏକୁ। ସତରେ କ'ଣ ତୁମେ ଚାଲିପାରିବ ନାହିଁ ନିରୋଳା ରାସ୍ତାରେ ଅନ୍ୟ ଅନେକଙ୍କ ପରି?